ॐ सर्वरूपमयि देवि सर्वं देवीमयं जगत् हतोऽहं विश्वरूपं तं नमामि परमेश्वरी। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 15/9/2020 ମଙ୍ଗଳବାର ସିଂହ 31 ଦିନ କୃଷ୍ଣପକ୍ଷ ତ୍ରୟୋଦଶୀ ତୀର୍ଥ ଅଶ୍ଳେଷା ନକ୍ଷତ୍ର ଚନ୍ଦ୍ରମା କର୍କଟ ରାଶିରେ ଶିବ ଯୋଗ ଗର କରଣ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ବାର। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶି। ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର ମନ ବଳିପାରେ। ପୂର୍ବରୁ ଦେଇଥିବା କଥାକୁ ଆପଣ ଉଚିତ ସମୟରେ ରକ୍ଷା କରିପାରିବେ ନାହିଁ। ଆଜି ଦିବସରେ କର୍ମକ୍ଷେତ୍ରରେ ଆପଣଙ୍କର ବିଳମ୍ବତା କାରଣରୁ ଆପଣଙ୍କୁ ନିନ୍ଦିତ ହେବାକୁ ପଡ଼ିପାରେ। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ହନୁମାନଙ୍କୁ ରାଶି ତେଲର ଦୀପଟିଏ ଦେଇ ଧନ୍ୟଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଅନ୍ୟମନସ୍କ ରହିପାରନ୍ତି। ଗୁପ୍ତ ସୂଚନା ଆପଣଙ୍କୁ ମିଳିପାରେ। ଗୁପ୍ତ ଯୋଜନା ଆପଣ ପ୍ରସ୍ତୁତ କରାଇପାରନ୍ତି। ଗୃହରେ ସାମାନ୍ୟତମ ଉତ୍ତେଜନା ରହିପାରେ। ଉପଚାର ସ୍ୱରୂପ ବୃଷଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ମାତାମାନଙ୍କୁ ଆପଣ ସୁସ୍ୱାଦୁ ଭୋଜନ ସମ୍ମାନ ଆଦି ପ୍ରଦାନ କରି ଧନ୍ୟଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଉତ୍ତେଜିତ ହୁଅନ୍ତୁ ନାହିଁ। ଆଜି ଦିବସରେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବିଗିଡ଼ି ଯାଇପାରେ, ବିଳମ୍ବରେ ସାଧିତ ହୋଇପାରେ। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ ଏବଂ ଗୋପାଳମାନଙ୍କୁ ସୁସ୍ୱାଦୁ ଭୋଜନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଋତୁଜନିତ ରୋଗରେ ଆପଣ ପୀଡ଼ା ଅନୁଭବ କରିପାରନ୍ତି। ପୂର୍ବରୁ ଥିବା ରୋଗରେ ଅଧିକ କଷ୍ଟ ଆପଣ ଅନୁଭବ କରିପାରନ୍ତି, ଧାର ଉଦ୍ଧାର ଆଣିପାରନ୍ତି। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ଶିବଙ୍କୁ କ୍ଷୀର ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କ ବନ୍ଧୁ ବା ବାନ୍ଧବୀ ଆପଣଙ୍କୁ ଠକାଇ ପାରନ୍ତି। ଆଜି ଦିବସରେ ଆପଣଙ୍କର ନିଜ ଜ୍ଞାନ କୌଶଳ ପ୍ରୟୋଗ କରି ଆପଣ ହଇରାଣ ହରକତ ହୋଇପାରନ୍ତି। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ରାଶିଯୁକ୍ତ କ୍ଷୀର ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ସୁଖ ହାନି ହେବା କାରଣରୁ ଉତ୍ତେଜିତ ହୋଇପାରନ୍ତି। ମାତୃମାନଙ୍କ ସହିତ ସାମାନ୍ୟତମ କଳି ଝଗଡ଼ା ଲାଗିପାରେ। ଦୂରସ୍ଥାନକୁ ଯାତ୍ରା ଦେଇ ଆପଣଙ୍କୁ ସାବଧାନତା ଅବଲମ୍ବନ ନକଲେ କ୍ଷତି ସହିବାକୁ ପଡ଼ିପାରେ। ଉପଚାର ସ୍ୱରୂପ କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ରାହ୍ମଣମାନଙ୍କୁ ପଣ୍ଡିତମାନଙ୍କୁ ସୁସ୍ୱାଦୁ ଭୋଜନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷରାଶି ଠାରୁ କନ୍ୟାରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟଟି ଯେଉଁମାନେ ଅକ୍ଲାନ୍ତ ପରିଶ୍ରମ କରି କର୍ମକ୍ଷେତ୍ରରୁ ଯଶ ସମ୍ମାନ ପ୍ରତିଷ୍ଠା ସହିତ ଅର୍ଥ ଅଧିକ ପ୍ରାପ୍ତି ହେଉନାହାନ୍ତି ସେହିମାନଙ୍କ ପାଇଁ ଆଜି ଦିବସରେ ସନ୍ଧ୍ୟା ସମୟରେ ଆପଣ 3 ଦୀପରେ ସୋରିଷ ତେଲ ଦେଇ ଅଶ୍ୱସ୍ଥ ଗଛ ମୂଳେ ଜଳାଇ ଏହି ଦୀପକୁ ପଛକୁ ମୁହଁ କରି ଘରକୁ ଫେରି ଆସନ୍ତୁ। ଏହିପରି ଆପଣ 19 ଶନିବାର କରନ୍ତୁ। ଏହାଦ୍ୱାରା କର୍ମକ୍ଷେତ୍ରରେ ଯଶ ସମ୍ମାନ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ହେବା ସହିତ ଅଧିକ ଅର୍ଥ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ତୁଳାରାଶି ବ୍ୟକ୍ତିବିଶେଷ ଅଧିକ ପରିଶ୍ରମ କରିବା ଦ୍ୱାରା ବି ଆପଣଙ୍କୁ ସମୟ ସାଥ ଦେବ ନାହିଁ। ଆପଣ ପାଇବାକୁ ଥିବା ବା ଯୋଗ୍ୟ ଥିବା ଦ୍ରବ୍ୟ ଯୋଗ୍ୟ ଥିବା ସମ୍ମାନ ଆପଣଙ୍କୁ ମିଳିନପାରେ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ମହାଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ନବବିବାହିତ ଦମ୍ପତିମାନଙ୍କୁ ସୁସ୍ୱାଦୁ ଭୋଜନ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଅଧିକ ବ୍ୟୟ କରିପାରନ୍ତି, ଉଚ୍ଚ ସ୍ୱରରେ କଥାବାର୍ତ୍ତା ପ୍ରତିପକ୍ଷଙ୍କୁ ଶୁଣାଇ ପାରନ୍ତି। ଆଜି ଦିବସରେ କୁଟୁମ୍ବରେ ଅଧିକ ବ୍ୟୟ ଆପଣଙ୍କ ଅର୍ଥନୀତି କ୍ଷେତ୍ର ଉପରେ ପ୍ରଭାବ ପକାଇପାରେ। ଉପଚାର ସ୍ୱରୂପ
ହନୁମାନଙ୍କୁ ସିନ୍ଦୁର ରାଶି ତେଲ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷ ପୂର୍ବରୁ କରିଥିବା ଯୋଜନାକୁ ସୁଚାରୁ ରୂପେ ଆପଣ ସମ୍ପାଦନ କରିପାରନ୍ତି। ଆଜି ଦିବସରେ ନିଜର କୌଶଳ ଉଚ୍ଚ ଶିକ୍ଷାର ବୁଦ୍ଧିକୁ ପ୍ରୟୋଗ କରି ଆପଣ ଶତ୍ରୁମାନଙ୍କୁ ପରାହତ କରାଇପାରନ୍ତି। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ହନୁମାନଙ୍କୁ କଦଳୀ ପାଞ୍ଚ ଗୋଟି, ପାକଲା କଦଳୀ ପାଞ୍ଚ ଗୋଟି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ସୁଖହାନି ହୋଇପାରେ, ଦ୍ରବ୍ୟ ଚୋରି ହୋଇପାରେ। ଆଜି ଦିବସରେ ଦୂରସ୍ଥାନକୁ ଯାତ୍ରାଦି କରୁଥିଲେ ଏ କ୍ଷେତ୍ରରେ ଜ୍ଞାନୀଗୁଣୀ ସମ୍ପନ୍ନ ବ୍ୟକ୍ତିବିଶେଷଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ହନୁମାନଙ୍କୁ ରାଶି ଲଡ଼ୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭ ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷ ଜ୍ୟେଷ୍ଠ ଭାଇଙ୍କ ସହିତ ଆପଣଙ୍କର ପାଟିତୁଣ୍ଡ ହୋଇପାରେ। ଅଧସ୍ତନତ କର୍ମଚାରୀ ଉଚ୍ଚସ୍ଥ କର୍ମଚାରୀଙ୍କ ସହିତ ଆପଣଙ୍କର ମନମାଳିନ୍ୟ ଉଗ୍ର ରୂପ ନେଇପାରେ। ଦୂରସ୍ଥାନକୁ ଯାତ୍ରା ପଦପଦବୀ ଆଶାୟୀ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିବସରେ ନିରାଶ ହେବାକୁ ପଡ଼ିପାରେ। ଉପଚାର ସ୍ୱରୂପ କୁମ୍ଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ହନୁମାନଙ୍କୁ ଆପଣ ଲଡ଼ୁ ଏବଂ ମିଷ୍ଟ ପାନୀୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଆପଣଙ୍କର କର୍ମକ୍ଷେତ୍ରକୁ ବ୍ୟାପକ କରିବାକୁ ଚେଷ୍ଟା କରିପାରନ୍ତି। ଏ କ୍ଷେତ୍ରରେ ସାମାନ୍ୟତମ ବିଳମ୍ବରେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରନ୍ତି। ଉପଚାର ସ୍ୱରୂପ ଆଜି ଦିବସରେ ପିତୃମାନଙ୍କୁ ସେବା କରନ୍ତୁ, ଆଶୀର୍ବାଦ ଭିକ୍ଷା କରି ଦୈନଚର୍ଯ୍ୟା କରନ୍ତୁ, ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷ ଆଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନଂ ପ୍ରସିଦ୍ଧତ୍ୱଂ ଦେବୀ ବିଶ୍ୱାର୍ତ୍ତି ହାରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାଂ ବରଦା ଭବ। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି।